ଆଜି ଏମିତି କଣ ହେଲା ଯେ ଆମେ ଯାଇକି ପାଖ କମ୍ପାନୀରୁ ତେଲ ନେଇକି ଆସିଲୁ। ମୁଁ ରୁହେ ତାମିଲନାଡୁରେ। ଆଜି ହଉଛି ବୁଧବାର ଆଉ ବୁଧବାର ମୋର ଡ୍ୟୁଟି ଛୁଟି ରୁହେ, କାହିଁକି ନା ମୁଁ ରବିବାର ଡ୍ୟୁଟି କରେ, ସେଥିପାଇଁ ମତେ ବୁଧବାର ଛୁଟି ମିଳେ। ଆଉ ମୋ ସହିତ ମୋ ସାଙ୍ଗର ବି ଆଜି ଛୁଟି ଥିଲା, ସେଥିପାଇଁ ଆମେ ଦି ଜଣ ବେଣୁସୁ ଗାଧେଇ ପିଧେଇ ବାହାର ଯାଇଥିଲୁ ଖାଇବାକୁ। ଆଉ ବାଟରେ ଗଲାବେଳେ ଦେଖିଲୁ ଆମ କମ୍ପାନୀରେ ଆଜି ବହୁତ ସାରା ଗାଡି ଲାଇନ ରେ ଲାଗିଛି। ଆମେ ଆଉ ଡେରି ନ କରିକି ଆମେ ପଳେଇଲୁ ଖାଇବାକୁ। ଆଉ କ୍ୟାଣ୍ଟିନ ରେ ଯାଇକି ଦେଖୁନ ତ ଖାଇବା ଆଜି କିଛି ବି ଭଲ ହେଇନଥିଲା। ଆଉ ଆମେ ଅଳ୍ପ ଦିଟା ଖାଇକି ପଳେଇ ଆସିଲୁ। ରୁମ ରେ ପହଞ୍ଚିଲା ପରେ ମତେ ବହୁତ ହି ଟାୟାର୍ଡ ଲାଗୁଥିଲା, କାହିଁକି ନା ଏଡିଟିଂ କରିକି ରାତି ସାରା ଶୋଇ ହଉନି। ଆଉ ସେଥିପାଇଁ ମୁଁ ଶୋଇ ପଡିଲି। କଣ୍ଟିନ୍ୟୁ 2 ଘଣ୍ଟା ଶୋଇଲା ପରେ ମୋ ସାଙ୍ଗ ଆସିକି ମତେ ଡାକିଲା, କହିଲା ଆ ଟିକେ ବାହାରକୁ ଯିବା। ଆଉ ତାପରେ ମୁଁ ଉଠିକି ଟିକେ ପ୍ରଥମେ ଫ୍ରେଶ ହେଇଗଲି, ଯେହେତୁ ମତେ ବି ଦିଟା ରିଲ୍ସ କରିବାର ଥିଲା, ତ ସେଥିପାଇଁ ମୁଁ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧି ରେଡି ହେଇଗଲି। ମୁଁ ଏଇ କିଛି ଦିନ ତଳେ ଦିଟା ହ୍ୱାଇଟ ପ୍ୟାଣ୍ଟ ମଗେଇଥିଲି, ଆଉ ଏଇ ଦିଟା ଭିତରେ ମତେ କୋଉଟା ଭଲ ମାନୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁରାପୁରି ରେଡି ହେଇ ସାରିଲା ପରେ ଆମେ ବାହାରକୁ ଆସିକି ଦେଖୁନ ତ ଫଟୋ ଉଠେଇବା ପାଇଁ ବହୁତ ହି ଭଲ ଭ୍ୟୁ ଦେଇଛି। ଆଉ ତାପରେ ମୁଁ ସେଠି ଦିଟା ଫଟୋ ଆଉ ଦିଟା ରିଲ୍ସ କରିସାରି ଆମେ ପଳେଇ ଆସିଲୁ। ଆଉ ବାଟରେ ଗଲାବେଳେ ମୁଁ ମୋ ସାଙ୍ଗକୁ ପଚାରିଲି କୁଆଡେ ନେଇକି ଯାଉଛ ଏବେ ତ କହ, ସିଏ ତଥାପି କହୁନଥିଲା। କିଛି ସମୟ ଚାଲିକି ଗଲା ପରେ ମୋ ସାଙ୍ଗ ମତେ ଗୋଟେ ଅଲଗା କମ୍ପାନୀ କି ନେଇକି ଗଲା। ଆଉ ସେ କମ୍ପାନୀରେ ସବୁ ପ୍ରକାରର ତେଲ ତିଆରି ହଉଥିଲା ଆଉ ବିକ୍ରି ମଧ୍ୟ ହଉଥିଲା। ଆଉ ମୋ ସାଙ୍ଗ ମତେ କହିଲା ଯେତେବେଳେ ବି ତେଲ ନବୁ ଏଇଠି ଆସିକି ନବୁ, କାହିଁକି ନା ଏଠି ସବୁ ଜିନିଷ ଅରିଜିନାଲ ମିଳେ। ଆଉ ଆମେ ସେଠୁ ହାଫ ଲିଟର ନଡିଆ ତେଲ ନେଇକି ପଳେଇ ଆସିଲୁ। ଆଉ ସେ ତେଲଟା ପୁରାପୁରି ଅରିଜିନାଲ ଥିଲା। ଆଉ ତାପରେ ମାର୍କେଟ କୁ ଯାଇ କିଛି ସାବୁନ କିଣି ସାରି ଆମେ ପଳେଇ ଆସିଲୁ। ଆଉ ତାପରେ ଆମେ ଆସିକି ଆମ କମ୍ପାନୀରେ ପହଞ୍ଚି ଗଲୁ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ ଗୋଟେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।